राजधानी रे पुणी फुटला गुली एथर टार्गेट मद दोकान सेल्समैन को गुली कांड रे मद दोकान सेल्समैन जग बंधु साहू आहत होइचंती तांको सांग नव कुमार भी आहत होइचंती। घटना घटीची बाळकाटी पंचायत रोड रे पुलिस मामला रुजु करी आरंभ करीची तदंत ଦେଖନ୍ତୁ ବର୍ତ୍ତମାନ କାଲି ବିଳମ୍ବିତ ରାତିରେ ମିଡ୍ ନାଇଟ୍ରେ ଇନଫର୍ମେସନ୍ ଆସିଛି ଗୋଟେ ଫାୟାରିଂ ଇନ୍ସିଡେଣ୍ଟ ହେଇଛି ଆଉ ଜଣେ ସେଥିରେ ଆହତ ବି ହେଇଛନ୍ତି। ତ ବର୍ତ୍ତମାନ ଆମର ଇନଭେଷ୍ଟିଗେସନ୍ କରୁଛୁ ଆଉ ତାଙ୍କ ପଚରାଉଚରା କରାହେଉଛି ଯେଉଁ ଅଛନ୍ତି ଇଞ୍ଜୋର୍ଡ଼ ଅଛନ୍ତି ହି ଇଜ୍ ଆଉଟ୍ ଅଫ୍ ଡେଞ୍ଜର ନାଉ। ତ ତାଙ୍କ ସାଙ୍ଗରେ ଆଉ ଜଣେ ବି ଯାଉଥିଲେ ଦୁଇ ଜଣ ଯାଉଥିଲେ ତ ତାଙ୍କର କ'ଣ ମାନେ କିଛି ସୁରକ୍ଷା ଦେଇପାରୁଛନ୍ତି କି ସେ ବିଷୟରେ ବର୍ତ୍ତମାନ ପଚରାଉଚରା ଚାଲିଛି। ରାଜଧାନୀରେ ପୁଣି ଗର୍ଜିଲା ଗୁଳି ମଦ ଦୋକାନ ସେଲ୍ସମ୍ୟାନ୍କୁ ଅପରାଧୀଙ୍କ ଟାର୍ଗେଟ୍ ସେଲ୍ସମ୍ୟାନ୍ ଜଗବନ୍ଧୁ ସାହୁଙ୍କୁ ବାଇକ୍ରେ ଗୋଡ଼ାଇ ଗୋଡ଼ାଇ ଗୁଳି କରିଛନ୍ତି ଦୁର୍ବୃତ୍ତ। ଗୁଳିମାଡ଼ ସହ ବାଇକ୍ ଡିକି ଭାଙ୍ଗି 6,000 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଭୁବନେଶ୍ୱର ଉପକଣ୍ଠ ବାଳକାଟି ପଞ୍ଚାୟତ ରୋଡ଼ରେ ଶୁକ୍ରବାର ବିଳମ୍ବିତ ରାତିରେ ଘଟିଥିବା ଏହି ଘଟଣାରେ ଜଗବନ୍ଧୁ ଗୁରୁତର ହୋଇଥିବା ବେଳେ ତାଙ୍କ ସାଙ୍ଗ ନବକୁମାର ଆହତ ହୋଇଛନ୍ତି। ଜଗବନ୍ଧୁକୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦେଖନ୍ତୁ ପଇସା ବର୍ତ୍ତମାନ ପର୍ଯ୍ୟନ୍ତ ଏହା ଜଣାପଡ଼ୁଛି 6,000 ଟଙ୍କା ତାଙ୍କଠୁ ନିଆହେଇଛି। ସେଲ୍ସମ୍ୟାନ୍ ଅଲଗା ଜାଗାର ଆଉ ସେ ବହୁତ ଡିଷ୍ଟାନ୍ସରେ ବି ହେଇଛି ଯେଉଁଠି କାଉଣ୍ଟର ଅଛି ସେଥିପାଇଁ କୋରିଲେଟ୍ କରିବାଟା କେତେ ଦୂର ହେବ ଫର୍ଦର ଇନ୍ଭେଷ୍ଟିଗେସନ୍ ପରେ ହିଁ ଜଣାପଡ଼ିବ। ଧରିବାଟା ସେଇଟା ପୋଲିସ ଗୋଟେ ପାଇଁ କରିବ ସେ କେତେ ଦୂର ହଟ୍ସି ଆଉ କେସ୍ ତ ବହୁତ ହେଉଛି ମାର୍କେଟ୍ ସବୁଠୁ ବହୁତ କେସ୍ ହେଉଛି କିନ୍ତୁ ପୋଲିସ କେତେ ଦୂର ଯେଉଁ ଧରିବ ସେଇଟା ତା ଉପରେ ଡିପେଣ୍ଡ କରୁଛି। ରାଜଧାନୀ ରାସ୍ତାରେ ଗୁଳିକାଣ୍ଡ ରାହାଜାନି ଓ ଲୁଟ୍ କମିଶନରେଟ୍ ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ପୁରୀ ଗଡ଼ଭିଙ୍ଗୁରା ଗ୍ରାମର ଶାନ୍ତନୁ ପାତ୍ରଙ୍କ ଆତ୍ମହତ୍ୟା ଘଟଣା ରହସ୍ୟ ଏବେ ଜଟିଳ ହେବାରେ ଲାଗିଛି। ସେପଟେ ଶାନ୍ତନୁଙ୍କ ସ୍ତ୍ରୀ ଆଜି ସ୍ପଷ୍ଟ କରିଛନ୍ତି କି ଶାନ୍ତନୁ ଯାହା ସବୁ କହିଛନ୍ତି ତାହା ମିଛ। ଏହି କଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଶାନ୍ତନୁଙ୍କ ପରିବାର ଲୋକେ ଓ ଗ୍ରାମବାସୀ। ତାଙ୍କର କହିବା କଥା ହେଲା ଶାନ୍ତନୁଙ୍କ ସ୍ତ୍ରୀ ମିଛ କହୁଛନ୍ତି ଏବଂ ଶାନ୍ତନୁଙ୍କ ସ୍ତ୍ରୀ ତାର ପ୍ରେମିକକୁ ତୁରନ୍ତ ଗିରଫ କରି ଆଇନତଃ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ଯଦି ତାଙ୍କ ଉପରେ ପଦକ୍ଷେପ ନ ନିଆଯାଏ ତେବେ ଆତ୍ମହତ୍ୟା କରିବେ ବୋଲି କହିଛନ୍ତି ଶାନ୍ତନୁଙ୍କ ପରିବାର ଲୋକେ। ଅନ୍ୟପଟେ ଅମରେଶ ଓ ଶାନ୍ତନୁଙ୍କ ସ୍ତ୍ରୀକୁ ମଧ୍ୟ ପୋଲିସ ଗିରଫ କରିଛି, ତାଙ୍କୁ ଥାନାକୁ ନେଇ ପଚରାଉଚରା କରୁଛି। ଗଡ଼ଭିଙ୍ଗୁରା ଗ୍ରାମର ଶାନ୍ତନୁ ପାତ୍ରଙ୍କ ଆତ୍ମହତ୍ୟା ଘଟଣା ଏବେ ନୂଆ ବଡ଼ ନେଇଛି। ମୃତ୍ୟୁ ପୂର୍ବରୁ ଶାନ୍ତନୁ ଫେସବୁକ୍ରେ ଦେଇଥିବା ବୟାନକୁ ମିଛ ବୋଲି କହିଛି ଶାନ୍ତନୁଙ୍କ ସ୍ତ୍ରୀ। ସେ ସଫ୍ଟୱେୟାର କମ୍ପାନୀରେ କାମ କରୁନଥିଲେ ଓ ପ୍ରେମିକ ଅମରେଶଙ୍କ ନାଁରେ ସଦର ଥାନାରେ ଏତଲା ଦେବା ପାଇଁ ଗଲାବେଳେ ସେ ମନା କରିଥିଲେ ଏଭଳି ବୟାନ ଦେଇଛି ମୃତ ଶାନ୍ତନୁଙ୍କ ସ୍ତ୍ରୀ। ତେବେ ଶାନ୍ତନୁଙ୍କ ସ୍ତ୍ରୀର ବୟାନ ସମ୍ପୂର୍ଣ୍ଣ ମିଛ, ନିଜକୁ ବଞ୍ଚାଇବା ପାଇଁ ସେ ଏଭଳି ମିଛ କହୁଛନ୍ତି କାରଣ ଶାନ୍ତନୁ ମରିବା ପୂର୍ବରୁ ସବୁ ସତ କହି ମରିଛନ୍ତି। ତେବେ ସେ ସମୟରେ ଥାନାରେ ମାମଲା ଦିଆଯାଇଥିବା ବେଳେ ପୋଲିସ ତା ପ୍ରେମିକୁ ଡାକି ପଚରାଚର କରି ଗିରଫ କରିପାରିଥାନ୍ତା, ହେଲେ ତା ନ କରିବାରୁ ଆଜି ଶାନ୍ତନୁ ସବୁବେଳେ ହତାଶ ହୋଇ ମୃତ୍ୟୁବରଣ କରିଛି। ସେମାନେ ରଖିଲେନି ସେ ଏଫଆଇଆର୍ କୁ, ମନା କରିଦେଲେ, କହିଲେ ଯେହେତୁ ତମର ବାହାଘର ଗଡ଼ଭିମରେ ହେଇଛି ପୁରୀ ସଦର ଥାନାରେ ଯାଉଛି, ତମେ ସଦର ଥାନା ଦେବ, ଯେହେତୁ ତମ ସ୍ୱାମୀଙ୍କ ଫୋନ କୁ ସେଗୁଡାକ ଆସୁଛି, ତମ ସ୍ୱାମୀ ଦେବେ ଏ ଏଫଆଇଆର୍ ଆସିଛୁ ଜଗତସିଂହପୁର, ତାଙ୍କର ସେଇ ଅମରେଶ ସ୍ୱାଇଁ ଘର ଜଗତସିଂହପୁର ରାଜକୋଣ ବାଲି କ'ଣ ଏଇଟା ପାଣି ଛାଡ଼ିବା, ତାକୁ ଆମେ ଜଗତସିଂହପୁର ଥାନାରୁ ନେଇକି ଯାଉଛୁ ଇଣ୍ଟରଭ୍ୟୁ କରିବା ପାଇଁ ପୁରୀ ସଦର ଥାନାକୁ। ସେପଟେ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ତଦନ୍ତ। ଆଜି ଏକ ଟିମ୍ ଯାଇ ଜଗତସିଂହପୁରର ପାଣି ଶାଳିଆରୁ ପ୍ରେମିକ ଅମରେଶ ସ୍ୱାଇଁଙ୍କୁ ଅଟକ ରଖାଇଥିବା ବେଳେ ସଦର ଥାନା ପୋଲିସ ତାଙ୍କୁ ପୁରୀ ଆଣିଛି। ତେବେ ଅମରେଶଙ୍କ କହିବା ଅନୁସାରେ ଶାନ୍ତନୁଙ୍କ ସ୍ତ୍ରୀ ସହ ବିବାହ ପୂର୍ବରୁ ପ୍ରେମ ସମ୍ପର୍କ ଥିଲା, ତାଙ୍କୁ ସେ ବିବାହ କରିଥାନ୍ତେ, ହେଲେ ପାରିବାରିକ ଅସୁବିଧା ସକାଶେ ବିବାହ ହୋଇପାରିଥିବା ବେଳେ ଶାନ୍ତନୁଙ୍କ ସହ ବିବାହ ହୋଇଥିଲା, ତା ପରଠାରୁ ଶାନ୍ତନୁଙ୍କ ସ୍ତ୍ରୀ ସହ କୌଣସି ସମ୍ପର୍କ ନାହିଁ ବୋଲି କହିଛି ଅମରେଶ। ବାହାଘର ଠିକ୍ ହେଇଥିଲା କିନ୍ତୁ ମୋର ବଡ଼ ଭାଇର ବାହାଘର ହେଇପାରୁନଥିଲା ବେଳୁ ଟିକେ ଲେଟ୍ ହେଉଥିଲା ବେଳେ ତାଙ୍କର ବାହାଘର କରିଦେଲି, ବାହାଘର ପରଠାରୁ ଝିଅ ସାଙ୍ଗରେ ମୋର କିଛି ଲିଙ୍କ୍ ହିଁ ନାହିଁ। ଶାନ୍ତନୁଙ୍କ ସ୍ତ୍ରୀଙ୍କ ପ୍ରେମିକ ଅମରେଶ କିନ୍ତୁ ବିବାହ ପୂର୍ବରୁ ପ୍ରେମ ସମ୍ପର୍କ ଥିବା ସ୍ୱୀକାର କରିଛନ୍ତି। ତେବେ ସେ ମଧ୍ୟ ଦାବି କରିଛନ୍ତି କି ଏହି ଘଟଣାର ସମ୍ପୂର୍ଣ୍ଣ ତଦନ୍ତ କରାଯାଉ ଏବଂ ଦୋଷୀକି ଦଣ୍ଡ ଦିଆଯାଉ। ତେବେ ଦେଖାଯାଉ, ସବୁକିଛି ନିର୍ଭର କରୁଛି ପୋଲିସର ତଦନ୍ତ ଉପରେ। ଓଡ଼ିଶାର ସବୁ ନଦୀ
ବ୍ୟବହାର ଉପଯୋଗୀ ନୁହେଁ, ସବୁ ନଦୀର ପାଣି ବ୍ୟବହାର ଉପଯୋଗୀ ନୁହେଁ। ଆମେ ଲୋକଙ୍କର ମତାମତ ନେଇଥିଲୁ, ଏକ୍ସପର୍ଟଙ୍କର ମତାମତ ନେଇଥିଲୁ, ଯେଉଁମାନେ ଏ ନଦୀ ଆନ୍ଦୋଳନରେ ସାମିଲ ଅଛନ୍ତି ସେମାନଙ୍କର ମତାମତ ନେଇଥିଲୁ, ଆଉ ସମସ୍ତଙ୍କର ଚିନ୍ତା ଥିଲା ଯେ ଆଗକୁ ସ୍ଥିତି ଗମ୍ଭୀର ହୋଇପାରେ। କୁଆଖାଇ ନଦୀର ପାଣି ବର୍ତ୍ତମାନ ବେଶୀ ଖରାପ ହୋଇ ଚାଲିଛି, ଆଗକୁ ସ୍ଥିତି କ'ଣ ରହିବ, ଆପଣମାନେ କ'ଣ ପାଇଁ ସ୍ଥିତି ଖରାପ ହେଉଛି? ନଦୀରେ ତ ପାଣି ନାହିଁ, ଯେହେତୁ ଆମେ ଇଏ କୁଆଖାଇ ବାସିନ୍ଦା, ଏଇ ନଦୀରେ ପାଣି ନଥିବା ସତ୍ତ୍ୱେ ବି ଅଳିଆ ଆବର୍ଜନା ସମସ୍ତଙ୍କୁ ଗଦି ନିକଟରେ ହାଇଟେକ୍ ମେଡ଼ିକାଲ, ତାର ବି ଆବର୍ଜନା ଗୁଡ଼ାକ ଅତି ଖରାପ ଆବର୍ଜନା ଗୁଡ଼ାକ ଇଏ କରୁଛନ୍ତି, ଆଉ ଏଠି କଳକାରଖାନା ଯେଉଁ ଇଣ୍ଡଷ୍ଟ୍ରି ଗୁଡ଼ାକ ଅଛି ତାର ବି ସବୁ ଅପରିଷ୍କାର ଜିନିଷ ଗୁଡ଼ାକ ସବୁ ଆସି ଏଠି ବି ମିଶୁଛି, ଯାହାଫଳରେ ଅଳ୍ପ ପାଣି ସତ୍ତ୍ୱେ ବି ଆମେ ତାକୁ ବ୍ୟବହାର ଉପଯୋଗୀ କରିପାରୁନାହୁଁ। ଯେଉଁ ବ୍ରିଜ୍ ଉପରେ ଲୋକମାନେ ଯାଉଛନ୍ତି ଧର୍ମ କାର୍ଯ୍ୟ ଅନୁଷ୍ଠାନ ଭାବି ପାଣିରେ ନଦୀ ଉପରୁ ଥାଇକି ତଳକୁ ବି ଫୋପାଡ଼ୁଛନ୍ତି କଚଡ଼ା, ଯାହାକି ଗୋଟେ ପଏଣ୍ଟ କରାଯାଉ, ସେ ମ୍ୟୁନିସିପାଲିଟି ସେଥିରୁ ନେଇକି ଯିବ, ଆଉ ସେ କଚଡ଼ା ଗୁଡ଼ା ଡଷ୍ଟବିନ୍ ନ ପକାଇ ସେଇ ପଏଣ୍ଟରେ ପକାନ୍ତୁ। ରାସ୍ତାରେ ଯାଉଛନ୍ତି, ଏନ୍ଏଚ୍ରେ ଯାଉଛନ୍ତି, ଥୋଉଛନ୍ତି ଗାଡ଼ି ସାଇଡ଼୍ରେ, ଆଉ ତଳକୁ ଅନେଇ ପକାଉଛନ୍ତି, ତା ଭିତରେ ବି ଗାଡ଼ି ଆକ୍ସିଡେଣ୍ଟ ହୋଇପାରେ, ଆଉ ସେ ପୋଲ ଉପରୁ ବି ଖସିଯାଇପାରନ୍ତି। 10 ବର୍ଷ ତଳେ ନଦୀ କୂଳରେ କେବଳ ଗାଁମାନଙ୍କର ଲୋକମାନେ ରହୁଥିଲେ, ଏବେ ଦେଖନ୍ତୁ ରାଜଧାନୀ ଯେତେ ସମ୍ପ୍ରସାରିତ ହୋଇଛି ସେ ଅନୁସାରେ ଲୋକ ସଂଖ୍ୟା ବଢ଼ିଛି, ଲୋକ ସଂଖ୍ୟା ପ୍ରାୟ 2.5 ଗୁଣରୁ ଅଧିକ ହେଲାଣି, କିନ୍ତୁ 2.5 ଗୁଣ ଅଧିକ ଲୋକଙ୍କର ଯେତିକି ତାଙ୍କର ଦୂଷିତ ପାଣି ୱାଟର ଟ୍ରିଟମେଣ୍ଟ ହୋଇକି ଛାଡ଼ିବା କଥା, ଭୁବନେଶ୍ୱର ଗୋଟେ ବି ୱେଷ୍ଟେଜ୍ ପ୍ଲାଣ୍ଟ ନାହିଁ, ୱେଷ୍ଟେଜ୍ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ନାହିଁ, ଯାହାଦ୍ୱାରା କି ସେମାନେ ଡାଇରେକ୍ଟ ନଦୀକୁ ହିଁ ପାଣି ଛାଡ଼ୁଛନ୍ତି। ତା ସହିତ ଯେଉଁ ଇଣ୍ଡଷ୍ଟ୍ରି ରହିଛି, ଇଣ୍ଡଷ୍ଟ୍ରିରେ ଯେଉଁ ପାଣି ଅଧିକ ମାତ୍ରାରେ ବ୍ୟବହାର ହୁଏ, ଯେଉଁ ପାଣି ଆସୁଛି ଇଣ୍ଡଷ୍ଟ୍ରି ପାଣି ମଧ୍ୟ ଡାଇରେକ୍ଟ ନଦୀକୁ ଆସୁଛି, ଏବଂ ଲୋକଙ୍କ ବ୍ୟବହାର ପାଣି, ଇଣ୍ଡଷ୍ଟ୍ରିର ପାଣି ଏବଂ ଲୋକଙ୍କର ଯେଉଁ ବ୍ୟବହାର ଯେଉଁ ୱେଷ୍ଟେଜ୍ ଜିନିଷ ଗୁଡ଼ାକ ସେ ମଧ୍ୟ ଡାଇରେକ୍ଟ ନଦୀକୁ ଫିଙ୍ଗି ଦେଉଛନ୍ତି। ତା ସହିତ ଯେତେ ପୂଜା ପାଠ ଭଲ ମନ୍ଦ ଦେବାଦେବୀଙ୍କର ହେଉଛି, ଲୋକଙ୍କ ଧାରଣା ଯେ ଆମେ ନଦୀରେ ଫିଙ୍ଗିଲେ ସେଇଟା ପବିତ୍ର, ଯଦି ଆମେ ଡଷ୍ଟବିନ୍ରେ ପକାଉଛେ ସେଇଟା ପାପ। ନଦୀରେ ଆବର୍ଜନାର ପରିମାଣ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ମାରାତ୍ମକ ଆବର୍ଜନା ମିଶୁଛି, ତାକୁ ଟ୍ରିଟମେଣ୍ଟ କରିବା ପାଇଁ ବ୍ୟବସ୍ଥା ନାହିଁ। ସରକାରୀ ସ୍ତରରେ କେବଳ ଅନୁସନ୍ଧାନ କରାଯାଉଛି, କିନ୍ତୁ ତାକୁ କିଭଳି ଭାବେ ରୋକାଯାଇପାରିବ ସେ ଦିଗରେ ପଦକ୍ଷେପ ନାହିଁ। ମରୁଡ଼ି ଓ ଚକଡ଼ା ପୋଖରୀ ଅନୁଧ୍ୟାନ ପାଇଁ ଆଜି ବିଜେପିର ଏକ ପ୍ରତିନିଧି ଦଳ ନୂଆପଡ଼ା ଜିଲ୍ଲା ଗସ୍ତରେ ଆସିଥିଲେ। ପ୍ରତିନିଧି ଦଳ ନୂଆପଡ଼ା ଜିଲ୍ଲାର 5ଟି ପଞ୍ଚାୟତର ପରିଦର୍ଶନ କରିବା ପରେ ଭୟାବହ ମରୁଡ଼ି ଓ ଚକଡ଼ା ପୋଖରୀର କ୍ଷତିଗ୍ରସ୍ତକୁ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି। ଏହାପରେ ପ୍ରତିନିଧି ଦଳମାନେ ରାଜ୍ୟ ସରକାରଙ୍କ ଅପାରଗତା ଯୋଗୁଁ ଚାଷୀମାନେ ପ୍ରଧାନମନ୍ତ୍ରୀ କୃଷି ବୀମାରୁ ବଞ୍ଚିତ ହୋଇଥିବା କହିଥିଲେ। ବିହାର ଓ ମଧ୍ୟପ୍ରଦେଶର 2 ଜଣ ସାଂସଦ ଓମ୍ ପ୍ରକାଶ ଯାଦବ ଓ ସାବିତ୍ରୀ ଠାକୁରଙ୍କ ସହ 6 ଜଣ ପ୍ରତିନିଧି ଦଳ ଆଜି ନୂଆପଡ଼ା ଜିଲ୍ଲାର ମରୁଡ଼ି ତଥା ଚକଡ଼ା ପୋଖରୀର ଅନୁଧ୍ୟାନ ପାଇଁ ଆସିଥିଲେ। ପ୍ରତିନିଧି ଦଳ ପ୍ରଥମେ ନୂଆପଡ଼ା ବ୍ଲକର ଡୁମରପାଣି ଉପରେ ସାରାବାଙ୍ଗ ପଞ୍ଚାୟତର ବିଭିନ୍ନ ଏ ଯୋଉ ଚାଷ ଜମି ଅଞ୍ଚଳ ମାନଙ୍କୁ ଦେଖି ବୁଲିଥିଲେ। ଏହା ପରେ ସୁକା ବି ହେ 3 ସାଲ ସେ ଦୂସରା ଫସଲ ମେ କୁଛ ଏକ କୀଡ଼ା ହେ ନାମ କା ଲଗା ହେ ଉସସେ ବି ହେ କିସାନୋ କି ଫସଲେ ଖରାବ ହୁଈ ହେ ଔର ଏସେ ବି ବାତ ସୁନନି ମେ ଆ ରହି କି ଦବାଇ ବି ନକଲି ମିଲ ରହି ହେ ତୋ ୟେ ଚୀଜେ ହମ ପୁରି ରିପୋର୍ଟିଂଗ ହମ ଉପର ପହଞ୍ଚାଏଙ୍ଗେ। ଜୈସେ କି ହମାରୀ ସରକାର ନେ ନିର୍ଣ୍ଣୟ ଲିଆ कि 33% अगर फसल बर्बाद हो रहे हैं तब भी हम फसल बीमा योजना का 100% मुआवजा देंगे, लेकिन यहाँ तो 100% बर्बाद हो रहे हैं, लेकिन उसके बाद भी यहाँ किसान जो हमें बता रहे हैं वो फसल बीमा उनका नहीं हुआ है। दूसरी समस्या यहाँ जो उत्पन्न हो रही है कि लीज पर दूसरे का जमीन लेकर के लोग अपना यहाँ खेती कर रहे हैं, उन्हें तो फसल बीमा भी नहीं होगा और मुआवजा भी सरकार नहीं दे रही है। बहाल मान को भी और पानी फानी कौन सी जोर नलारे भी नहीं आ गया, ସବୁ ପୁରା 3 ବର୍ଷ ହେଲାନ ଏନ୍ତା ପରିସ୍ଥିତି ହେଉଛି, ପୁରା ମରୁଡ଼ି ପାଣି ଫାଣି କିଛି ନାହିଁ, ଧାନ ସବୁ ଲୁକିଯାଇଛି, ଲଟା ସବୁ ଉଠିଯାଇଛି। ପ୍ରତିନିଧି ଦଳକୁ ଚାଷୀମାନେ ଶହ ଶହ ସଂଖ୍ୟାରେ ରୁଣ୍ଡ ହୋଇଥିଲେ ଓ ବାରମ୍ବାର ଅସ ସିଞ୍ଚନ କଲେ ମଧ୍ୟ ଚକଳ ପୋକ କମୁନାହିଁ, ତା ପରିବର୍ତ୍ତେ ଅଧିକ ସଂଖ୍ୟାରେ ହେଉଛି ଓ ସବୁତକ ଚାଷ ଜମି ନଷ୍ଟ ହୋଇଥିବା ଚାଷୀମାନେ ଅଭିଯୋଗ କରିଥିଲେ।
ଗଞ୍ଜାମ ଜିଲ୍ଲାରେ ଚକଡ଼ା ପୋକ ଯୋଗୁଁ ବ୍ୟାପକ ଫସଲ ନଷ୍ଟ ହୋଇଛି। ତେବେ ବର୍ତ୍ତମାନ ପାଣିପାଗ ବିଭାଗ ତରଫରୁ 15-18 ଦୀର୍ଘ 3 ଦିନ ଧରି ବର୍ଷା ହେବ ବୋଲି ସୂଚନା ଦିଆଯାଇଛି। ତେବେ ଏହି ବର୍ଷାରୁ ଧାନ ଫସଲକୁ କିଭଳି ରୂପେ ସୁରକ୍ଷା ଦିଆଯାଇପାରିବ ସେଥିନିମନ୍ତେ କୃଷି ବିଭାଗ ତରଫରୁ ଚାଷୀମାନଙ୍କୁ ମଧ୍ୟ ପରାମର୍ଶ ଯୋଗାଇ ଦିଆଯାଇଛି। ଅଧା କାଟିଛୁ ଅଧା ରଖିଛୁ, ସେ ଅଧା ଜିନିଷ କେଉଁଠି ଏବେ କଲେ ମଧ୍ୟ ସେଟା ହେବନି, କି ଥଣ୍ଡାରେ ମଧ୍ୟ ହେଉନି, କିଛି କେଉଁଠି ଜାଗା ମଧ୍ୟ ନାହିଁ, ଏ ସବୁ ଅସୁବିଧାରେ ସମ୍ମୁଖୀନ ହୋଇଛୁ, କିନ୍ତୁ ଗଭର୍ଣ୍ଣମେଣ୍ଟର ସାହାଯ୍ୟ କିଛି ହେଲେ ମିଳୁନି ଆମକୁ। ପାଣିପାଗ ବିଭାଗର ସୂଚନା ପାଇବା ପରେ ଏବେକାର ପରିସ୍ଥିତିରେ କ'ଣ କରିବ ସେ କିଛି ଥୟ କି କୂଳ ପାଇପାରୁନାହିଁ। ତେବେ ଚକଡ଼ା ପୋକର ବ୍ୟାପକ କ୍ଷତି ହୋଇଥିବା ବେଳେ ଯଦି ଏଭଳି ସ୍ଥିତିରେ ବର୍ଷା ହୁଏ ବଳକା ଭଲ ଥିବା ସମସ୍ତ ଫସଲ ପଚି ନଷ୍ଟ ହୋଇଯିବ, ଏଥିରେ ଥିଲେ ମାତ୍ର ସନ୍ଦେହ ନାହିଁ। ସେପଟେ ପାଣିପାଗ ବିଭାଗ ପକ୍ଷରୁ ଲଘୁଚାପ ଜନିତ ଲଗାଣ ବର୍ଷାର ସୂଚନା ଆସିବା ପରେ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା କୃଷି ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଯେଉଁ ଅଞ୍ଚଳରେ ଚାଷୀ ଧାନ କାଟି ସାରିଲେଣି ସେମାନେ ନିଜ ନିଜ କ୍ଷେତରୁ ଖଳାକୁ ନେଇ କଳେକୁ ସୁରକ୍ଷିତ ଭାବେ ରଖିବା ପାଇଁ କୃଷି ବିଭାଗ କର୍ମଚାରୀମାନେ ଚାଷୀମାନଙ୍କୁ ପରାମର୍ଶ ଦେଉଛନ୍ତି। ଚକଡ଼ା ପୋକ ପରେ ନିଶ୍ଚୟ ଫସଲ କ୍ଷୟକ୍ଷତି ହୋଇଛି, ତାପରେ ପୁଣି ଏଇ ବର୍ଷା ଦାଉରୁ କେମିତି ତାଙ୍କର ପାଚିଲା ଫସଲକୁ ରକ୍ଷା କରିବା ଗୋଟେ ବଡ଼ ଚିନ୍ତାର କାରଣ। ଚାଷୀ ଭାଇମାନଙ୍କୁ ଅନୁରୋଧ, ଯେଉଁ ଧାନ କିଆରୀରେ କଟା ହୋଇକି ପଡ଼ି ରହିଛି ସେ ଏଇ କେତେ ଦିନ ଭିତରେ ତାକୁ ନିଜ ଖଳାକୁ ଉଠି ଆଣିକି ତାକୁ ଟାର୍ପୋଲିନ୍ କି କୌଣସି ଘୋଡ଼ଣୀ ଜରିଆରେ ସାଇତି ରଖନ୍ତୁ। ଚକଡ଼ା ପୋକ ଯୋଗୁଁ ବ୍ୟାପକ ଫସଲ ନଷ୍ଟ ହୋଇଛି, ତେବେ ବର୍ତ୍ତମାନ ଆସିବାକୁ ଥିବା ଲଗାଣ ବର୍ଷା ଯଦି ସେମାନଙ୍କର ଧାନ ଫସଲ ନଷ୍ଟ କରେ ତେବେ ଆଗାମୀ ଦିନରେ ସେମାନେ ଏହି ଚାଷ କାମ ସାରି ଦାଦନ ଖଟିବାକୁ ଯିବେ ବୋଲି ସେମାନେ ପ୍ରକାଶ କରିଛନ୍ତି। ଓଡ଼ିଶାର ଅନ୍ୟତମ ଶୈବପୀଠ ବାବା ଆଖଣ୍ଡମଣିଙ୍କ ପୀଠ, ଏହି ପୀଠ ଦିନ ବଢ଼ିବା ସହିତ ଏହାର ଭକ୍ତମାନଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆଉ ପ୍ରତ୍ୟେକ ସୋମବାର ହେଉ କିମ୍ବା ଜାଗର ହେଉ କିମ୍ବା ପୂର୍ଣ୍ଣିମା ଅମାବାସ୍ୟା ହେଉ, ପ୍ରତ୍ୟେକ ଦିନ ଏଠାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୁଏ, କିନ୍ତୁ ଏହାର ପାରିପାର୍ଶ୍ୱିକ ପରିସ୍ଥିତି ଏହାର ଭକ୍ତମାନେ ଆସି ଏଠାରେ ନାନାଦି ଅସୁବିଧା ସମ୍ମୁଖୀନ ହୁଅନ୍ତି। ତେବେ ଏହାକୁ ଲକ୍ଷ୍ୟ କରି ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ଜନପ୍ରତିନିଧି ଏହାର ସମ୍ପ୍ରସାରଣ ପାଇଁ ଏକ ବ୍ୟାପକ ପଦକ୍ଷେପ ଗ୍ରହଣ କରିଛନ୍ତି। ବାବା ଆଖଣିଙ୍କ ମନ୍ଦିର ବେଢ଼ାର ପ୍ରାୟ ସମ୍ପ୍ରସାରଣ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ବର୍ତ୍ତମାନ ପୋଖରୀ ଚତୁଃପାର୍ଶ୍ୱ ଏବଂ ଯେଉଁ ବାବାଙ୍କର ଯେଉଁ ଶିବଙ୍ଗା ପୁଷ୍କରଣୀ ପୂର୍ଣ୍ଣତା ଶିବ ତା'ର ପୁନରୁଦ୍ଧାର ଏବଂ ସୌନ୍ଦର୍ଯ୍ୟକରଣ, ପୁଷ୍ପ ଉଦ୍ୟାନର ସୌନ୍ଦର୍ଯ୍ୟକରଣ, ପାଖାପାଖି ପୀଠକୁ ଆସୁଥିବା ଭକ୍ତମାନଙ୍କୁ ଆକୃଷ୍ଟ ନିମନ୍ତେ ବିଭିନ୍ନ ପ୍ରକାର ଯେଉଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହୋଇଥିଲା ଦୀର୍ଘ 15 ବର୍ଷ ତଳେ ତାହା ବର୍ତ୍ତମାନ କାର୍ଯ୍ୟକାରୀ ହେବ। ମୁଁ ସରପଞ୍ଚ ଜିତିବା ପରେ ମୁଁ ବିଶେଷ କରି ଆରଡ଼ିକି ବିକାଶ ପାଇଁ ଦେଖୁଛନ୍ତି, ଆପଣ ଦେଖୁଛନ୍ତି ଯେ ପୋଖରୀ ଦେଖନ୍ତୁ, ଆପଣ ପୋଖରୀ ଦେଖନ୍ତୁ, ପୋଖରୀ କାମ ଚାଲିଛି, ଏଠି ପାର୍କ ଫାର୍କ ହେବ, ପୋଖରୀ ହେବ, ଏପଟେ ଆପଣ ଦେଖନ୍ତୁ ଶୌଚାଳୟ କାମ ଚାଲିଛି, ଚୁଳବା ମଣ୍ଡପ କାମ ଚାଲିଛି, ସେପଟେ ଗୋଟେ କଲ୍ୟାଣ ମଣ୍ଡପ କାମ ଚାଲିଛି, ଗାଡ଼ି ପାର୍କିଂ ଷ୍ଟାଣ୍ଡ, ଆଉ ତା ସାଙ୍ଗରେ ଗୋଟେ ଏଠି ମାର୍କେଟ ବିଲ୍ଡିଂ 3 ଜାଗା 3 ମାର୍କେଟ ବିଲ୍ଡିଂ ଚାଲିଛି, କାମ ଚାଲିଛି, ତାପରେ ମନ୍ଦିର ୱାଲ୍ ଭଙ୍ଗାଇ ସମ୍ପ୍ରସାରଣ କରାଯାଇଛି। ଏହି ପୁରାତନ ପୀଠଟି ଅତ୍ୟନ୍ତ ସଂକ୍ଷିପ୍ତ ହୋଇ ଏକ ପ୍ରକାର ବିଲୁପ୍ତ ଆଡ଼କୁ ଗତି କରୁଥିଲା, ଏ ନେଇ ବାରମ୍ବାର ସ୍ଥାନୀୟ ଶ୍ରଦ୍ଧାଳୁ ଓ ଗଣମାଧ୍ୟମର ସମର୍ଥନ କରୁଥିଲେ ମଧ୍ୟ ପ୍ରଶାସନର କାର୍ଯ୍ୟକାରିତା ଏକଦମ ଠପ୍ ହୋଇଥିଲା। ହେଲେ ସରକାରଙ୍କର କୁମ୍ଭମୁଦ୍ରା ଶେଷରେ ଭାଙ୍ଗିଛି। କେବଳ ଭଦ୍ରକ ନୁହେଁ, ସମଗ୍ର ଓଡ଼ିଶା ତଥା ଓଡ଼ିଶା ବାହାରୁ ପ୍ରତ୍ୟେକ ଦିନ ଅସଂଖ୍ୟ ଶ୍ରଦ୍ଧାଳୁଙ୍କ ସମାଗମ ଏଠାରେ ହୋଇଥାଏ। ମୋଟାମୋଟି ଭାବରେ ଏହି ମାଷ୍ଟର ପ୍ଲାନିଂ ପୂର୍ଣ୍ଣ ପର୍ଯ୍ୟାୟରେ ପହଞ୍ଚିଲେ ଶ୍ରୀଗଙ୍ଗା ପୁଷ୍କରଣୀ, ମନ୍ଦିର ସମ୍ପ୍ରସାରଣ, ମୁଖ୍ୟ ଚାଳିର ସୌନ୍ଦର୍ଯ୍ୟ, ଶିଶୁ ଉଦ୍ୟାନ ସମେତ ଅନ୍ୟାନ୍ୟ ସମସ୍ତ ଅବକ୍ଷୟ ଆଡ଼େ ଗତକୃତ ସ୍ଥିତିର ସୁଧାର ଆସିବ। ଶିବଙ୍ଗା ପୁଷ୍କରଣୀ ତାକୁ ପୁନରୁଦ୍ଧାର କରାଯିବ, ଲାଇଟିଂ ଆରେଞ୍ଜମେଣ୍ଟ କରାଯିବ, ଏଠାରେ ଯେଉଁ ଡ୍ରେନେଜ୍ ସିଷ୍ଟମ୍ର ଡେଭଲପମେଣ୍ଟ କରାଯିବ, ମାର୍କେଟ କମ୍ପ୍ଲେକ୍ସ ତିଆରି କରାଯିବ। 100 କୋଟି ଟଙ୍କା ଆବଶ୍ୟକ ଥିଲାବେଳେ ରାଜ୍ୟ ସରକାରଙ୍କଠାରୁ ପାଖାପାଖି 20 କୋଟି ଟଙ୍କା ମିଳିଛି ଏବଂ ଏହାର ଉନ୍ନତି ପାଇଁ ବ୍ୟାପକ ଖର୍ଚ୍ଚ ମଧ୍ୟ ହେଉଛି। ତେବେ ଦେଖିବାକୁ ଗଲେ ଆଗାମୀ ଦିନରେ ଏହାର କି ଲାଭ ଉଠୁଛନ୍ତି ଯାତ୍ରୀମାନେ ତାହା ସମୟ ହିଁ କହିବ। ତେବେ ସମୟ ଥାଉଥାଉ ଯଦି ଏଥିପ୍ରତି ଜିଲ୍ଲା ପ୍ରଶାସନ ଆଉ ଟିକେ ଗୁରୁତ୍ୱ ଦିଏ ବୋଧ ହୁଏ ଏହି ମନ୍ଦିର ତାର ହୃତଗୌରବ ଫେରିପାଇବ। ବୟସ 90 ଟପିଲାଣି, ହେଲେ ମନରେ ଏବେ ବି ଭରି ରହିଛି ଅଦମ୍ୟ ଉତ୍ସାହ। ପ୍ରଥମେ ଶିକ୍ଷକତା, ପରେ ସ୍ଥଳସେନାରେ ଭର୍ତ୍ତି ହୋଇ ଦେଶ ସେବାରେ ବ୍ରତୀ ହେଲେ। ଗତ 30 ବର୍ଷ ଧରି ମାଗଣାରେ ଜାରି ରଖିଛନ୍ତି ରୋଗୀ ସେବା। ଚିଠିଟିଏ ପାଇ ସେଦିନ ସେ କାନ୍ଦି ପକାଇଥିଲେ, ହେଲେ ସେ ଅଶ୍ରୁ ଦୁଃଖର ନୁହେଁ, ଥିଲା ଆନନ୍ଦାଶ୍ରୁ। ସୌଭାଗ୍ୟର ରୋଗ ଭଲ ହେବ, ବଡ଼ ହୋଇ ଭଲ ପିଲା ହେବ, ଭଲ ଚାକିରି କରି ସୁନାମ ଅର୍ଜନ କରିବ, ଏହି ଆଶା କରିଥିଲେ। ଆଜି ସେ ଆଶା ପୂରା ହେବାକୁ ଯାଉଛି।
ଚିଠି ପାଇ ତାଙ୍କ ମନରେ ଭରି ଯାଇଥିଲା ଆନନ୍ଦ। କେବଳ ସୌଭାଗ୍ୟ ନୁହେଁ, ଆଖପାଖର ଯେକୌଣସି ଲୋକର ସ୍ୱାସ୍ଥ୍ୟ ଖରାପ ହେଲେ ସେ ସେଠାରେ ପହଞ୍ଚି ଯାଆନ୍ତି, ନିଃସ୍ୱାର୍ଥପର ଭାବେ ଚିକିତ୍ସା ଆରମ୍ଭ କରିଦିଅନ୍ତି। ଏଥିପାଇଁ ଖଣ୍ଡମଣ୍ଡଳରେ ରହିଛି ତାଙ୍କର ପ୍ରସିଦ୍ଧି। 90 ବର୍ଷ ବୟସରେ ମଧ୍ୟ ସେ ରୋଗୀ ସେବା ଜାରି ରଖିଛନ୍ତି। ଆୟୁର୍ବେଦିକ ଚିକିତ୍ସା ପ୍ରତି ମୋର ଆଗ୍ରହ ଆସିଲା। ଗୋଟେ ଦୁଇଟା ଏମିତି ପେସେଣ୍ଟଙ୍କୁ ଭଲ କରିବା ଫଳରେ ଆହୁରି ଆଗ୍ରହ ବଢ଼ି ଚାଲିଲା। କ୍ୟାନ୍ସରରେ ଯେଉଁ ପ୍ରକାର ପେସେଣ୍ଟ ଆସନ୍ତୁ, ପ୍ରଥମ ଷ୍ଟେଜ୍ରେ ଭଲ ହୋଇପାରିବ। ଏହା ବ୍ୟତୀତ ପିତାଶୟ ପଥର, ମୂତ୍ରାଶୟ ପଥର, ପେଟ ଭିତରେ ଟ୍ୟୁମର ହେଲା, ପ୍ଲୁରିସ, ଛାତିରେ ପାଣି ଜମିବା। ରାଜନଗର ଗାଁରେ କମ୍ ବୟସରେ ବାପା ଛାଡ଼ି ଚାଲିଯିବା ପରେ ସଂଘର୍ଷ କରି ପାଠ ପଢ଼ିଥିଲେ ଖଗେଶ୍ୱର। ପ୍ରଥମେ ଶିକ୍ଷକତା ଆରମ୍ଭ କରିଥିଲେ। 1950 ମସିହାରେ ସ୍ଥଳସେନାରେ ଭର୍ତ୍ତି ହୋଇ ସେ ଦେଶସେବାରେ ବ୍ରତୀ ହୋଇଥିଲେ। ପରେ 26 ବର୍ଷ ଧରି ସରକାରୀ ଶିକ୍ଷକ ଭାବେ ଶିକ୍ଷକତା କରିଥିଲେ। 1987 ମସିହାରେ ଅବସର ଗ୍ରହଣ ପରେ ଜନସେବାକୁ ସେ ନିଜ ଜୀବନର ବ୍ରତ ରୂପେ ଗ୍ରହଣ କରି ନେଇଛନ୍ତି। ବିଭିନ୍ନ ରୋଗର ସଫଳ ରୂପେ ସେ ଚିକିତ୍ସା କରିପାରନ୍ତି, ଏଥିପାଇଁ ସେ ରୋଗୀଙ୍କଠାରୁ କୌଣସି ପାରିଶ୍ରମିକ ନିଅନ୍ତି ନାହିଁ। ବିଭିନ୍ନ ପୁସ୍ତକ ଅଧ୍ୟୟନ କରିବା ସହ ଏଯାଏଁ ନିଜସ୍ୱ ଗବେଷଣା ମଧ୍ୟ ଜାରି ରଖିଛନ୍ତି। ବର୍ଷ ଗୋଟେ ହେଇଥିଲା, ତାପରେ ବହୁତ ଆଡ଼ୁ ଔଷଧ ଖାଇଲି, କିଛି ଭଲ ହେଲାନି। ସାର୍ ଦେଲେ ଔଷଧ, ତାପରେ ମୁଁ ସେଗୁଡ଼ା ବ୍ୟବହାର କଲି, ମୋର ଭଲ ହେଇଗଲା। ବିଭିନ୍ନ ଆଡ଼ୁ ଲୋକ ବି ଆସୁଛନ୍ତି, ହଁ ବିନା ପଇସାରେ ବି ସିଏ ଚିକିତ୍ସା କରୁଛନ୍ତି। ସିଏ ଏମିତି ଗୋଟେ ଚେରମୂଳି ମେଡ଼ିସିନ ଦେଉଛନ୍ତି ଯେଉଁଟାକି କ୍ୟାନ୍ସର ଭଳିଆ ରୋଗ ବି ଭଲ ହେଇଯାଉଛି। ତାପରେ ଆଉ ଗୋଟେ ହେଉଛି ଶ୍ୱାସ ରୋଗ ବି ଭଲ ହେଉଛି, ଆଣ୍ଠୁଗଣ୍ଠି ଯେଉଁ ବଥାବତି ହେଉଛି ଏଇଟା ବି ତାଙ୍କ ମେଡ଼ିସିନରେ ଭଲ ହେଇଯାଉଛି। ପ୍ରଥମେ ଶିକ୍ଷକତା, ପରେ ସ୍ଥଳସେନାରେ ଭର୍ତ୍ତି ହୋଇ କଲେ ଦେଶ ସେବା। ବୟସର ସାୟନ ଧରେ ଏବେ ବି ସେ ଜାରି ରଖିଛନ୍ତି ଜନସେବା। ହେଲେ ସମସ୍ତଙ୍କ ଦୃଷ୍ଟି ଆଡ଼ୁଆଳେ ରହିଯାଇଛନ୍ତି ଖଗେଶ୍ୱର ରଣା। ବିଗତ 8 ଦିନ ଧରି ଚାଲିଥିବା ବାଣିଜ୍ୟର ମହାକୁମ୍ଭରେ ଆଜି ପଡ଼ିବାକୁ ଯାଉଛି ପୂର୍ଣ୍ଣଚ୍ଛେଦ। ଆଜି ସରୁଛି କଟକର ଐତିହାସିକ ବାଲିଯାତ୍ରା। ଏହି ଯାତ୍ରା ଆନୁଷ୍ଠାନିକ ଭାବରେ ଯଦିଓ ଗତକାଲି ଶେଷ ହେବାର ଥିଲା, କିନ୍ତୁ ଏହାକୁ ଗୋଟିଏ ଦିନ ବୃଦ୍ଧି କରାଯାଇଥିଲା ପ୍ରଶାସନ ପକ୍ଷରୁ। ତେବେ ଆଜି ବାଲିଯାତ୍ରା ସରୁଛି ଏବଂ ଆଗକୁ କୌଣସି ପ୍ରକାରର ଏକ୍ସଟେନ୍ସନ୍ ହେବ ନାହିଁ ବୋଲି ସ୍ପଷ୍ଟ ସୂଚନା ରଖିଛନ୍ତି କଟକର ଜିଲ୍ଲାପାଳ। ବାଲିଯାତ୍ରାର ଶେଷ ଦିନରେ ଆଜି ଜବରଦସ୍ତ ଭିଡ଼ ଦେଖିବାକୁ ମିଳିଛି ଉଭୟ ଉପର ଏବଂ ତଳ ପଡ଼ିଆରେ। ଖାଇବା ପିଇବା ସହିତ ବୁଲାବୁଲି କରି ଦୋଳି ଖେଳର ମଧ୍ୟ ମଜା ନେଇଛନ୍ତି ପିଲାଠାରୁ ବଡ଼ ପର୍ଯ୍ୟନ୍ତ। ବାଲିଯାତ୍ରା ଗୋଟେ ବହୁତ, ଯାହାକି ଓଡ଼ିଶାର ସବୁ ଲୋକ ଏଠି ଗ୍ୟାଦରିଂ ହୁଅନ୍ତି, ଆଉ ଏଠି ବହୁତ ରେଟ୍ ଜିପ୍ରେ ବି ମିଳେ, ବହୁତ ଅଫର୍ ବି ମିଳେ, ଯାହାକି ଲୋକଙ୍କ ଦ୍ୱାରା ଆଦୃତୟ ଲୋକ ଏଠି ବହୁତ ଜିନିଷ ବି କିଣାକିଣି କରନ୍ତି। ବହୁତ ଭଲ ଲାଗୁଛି, 3 ବର୍ଷ ପରେ ଆଜି ବାଲିଯାତ୍ରାକୁ ଆସିଛି। 3 ବର୍ଷରେ ଯାହା ଥିଲା ଏବେ ଆଉ ଟିକେ ଦୋକାନ ଷ୍ଟଲ ବହୁତ ଭଲ ପଡ଼ିଛି। ମୁଁ ତ ଅଲମୋଷ୍ଟ 30 ବର୍ଷ ପରେ ଓଡ଼ିଶାକୁ ଆସିଲି, ଏଇଟା ହେଉଛି ସେକେଣ୍ଡ ଟାଇମ୍ ନା ଫର୍ଷ୍ଟ ଟାଇମ୍ ବୋଧେ ମୁଁ ବାଲିଯାତ୍ରା ଆସିଲି ସାନ ବେଳ ପରେ, ମାନେ ଏତେ ଚେଞ୍ଜ ହେଇଛି ୟା ଭିତରେ କି ଭାବିବା ମୁସ୍କିଲ ହେଇଯାଉଛି। ବାଲିଯାତ୍ରାରେ ଯଦି ଆମେ ଓର୍ମାସର କଥା କହିବା, ବିଗତ ବର୍ଷ ଏହି ଓର୍ମାସ ଷ୍ଟଲ ଭିତରେ ବ୍ୟବସାୟ ହୋଇଥିଲା 13 କୋଟି ପାଖାପାଖି। ଏହି ବ୍ୟବସାୟ ଚଳିତ ବର୍ଷ ଆହୁରି ଅଧିକ ହେବ ଏବଂ 14 କୋଟି ଟପିବ ବୋଲି ଆଶା ରଖିଛନ୍ତି ଓର୍ମାସର ଆୟୋଜକ। ଓର୍ମାସ ଭିତରେ ଚଳିତ ବର୍ଷ ସ୍ଥାନ ପାଇଥିଲା 386 ଷ୍ଟଲ। 22 ରାଜ୍ୟରୁ ବ୍ୟବସାୟୀମାନେ ଏଠାକୁ ଆସି ନିଜର ବ୍ୟବସାୟ କରିଥିଲେ। ରିଜନେବଲ ପ୍ରାଇସ ରଖେ, ଇସିଲିଏ ସେଲ ବି ଅଚ୍ଛା ହେ, ବହୁତ ଅଚ୍ଛା ଲଗା ଏହା ଆକେ, ଏହି ଇଧର କା ଆଦମୀ ବି ବହୁତ ଅଚ୍ଛା ହେ, ବହୁତ ବଢ଼ିଆ ଲାଗୁଛି। ଆର ବର୍ଷ ବେପାର ଅପେକ୍ଷା ବହୁତ ବଢ଼ିଆ ବେପାର। ଆମେ ନିଜେ ହାତ ତିଆରି ଧୂପକାଠି, ନିଜେ ମାଲ ଗୋଦାମରେ ରହୁଛୁ, ଆମେ ମା ମଙ୍ଗଳ ଗ୍ରୁପର ଉପା ବିପ ସବୁ ବେପାର କରୁଛୁ। ବସ୍ତ୍ରାଳୟଟା ବେଶୀ ଭଲ ଲାଗିଲା, ଆମେ ଯେଉଁ ରାଜସ୍ଥାନୀ ଜିନିଷ ଆଉ କାଶ୍ମୀର ଶାଲ ଏଇସବୁ ତ ଆମର, ଆମେ ତ ଏମିତି ରେଡିମେଡ୍ ବହୁତ ଜିନିଷ କିଣୁଛୁ, କିନ୍ତୁ ସେଇ ଜିନିଷ ତ କିଣିବାକୁ ପାଉନୁ ନା, ତ ଏଇଟା ଆମର ବାଲିଯାତ୍ରାଠାରେ ଆମର ସବୁ ଜିନିଷଟା ଆଭେଲେବୁଲ ଥାଏ। ତେବେ ଆଜି ଶେଷ ଦିନରେ ଅନେକ ଦେଖଣାହାରୀଙ୍କ ଭିତରେ ଟିକେ ମଧ୍ୟ ଦୁଃଖ ରହିଛି, କାରଣ ପୁଣି ଅପେକ୍ଷା କରିବାକୁ ପଡ଼ିବ ଗୋଟିଏ ବର୍ଷ। ମୋଟାମୋଟି ଭାବରେ କହିବାକୁ ଗଲେ ଆଜି ମାହୋଲ ବେଶ ସରଗରମ ରହିଥିଲା କଟକର ଐତିହାସିକ ବାଲିଯାତ୍ରାରେ। ବ୍ରହ୍ମପୁର ଷ୍ଟାଡିୟମରେ ଉଦ୍ଘାଟିତ ହୋଇଯାଇଛି 23ତମ ଜିଲ୍ଲାସ୍ତରୀୟ ଯୁବ ଉତ୍ସବ, ଯେଉଁଥିରେ କି ଗଞ୍ଜାମ ଜିଲ୍ଲାର 22 ବ୍ଲକରୁ ପ୍ରାୟ 300 ଉର୍ଦ୍ଧ୍ୱ ଯୁବକ ଯୁବତୀ ଅଂଶଗ୍ରହଣ କରିଛନ୍ତି। ଆସନ୍ତାକାଲି ଏହି ଯୁବ ଉତ୍ସବ ଉଦ୍ଯାପିତ ହେବ।
କଳା ଓ ସଂସ୍କୃତିର ଜିଲ୍ଲା ଗଞ୍ଜାମ ଜିଲ୍ଲା। ଏହି ଜିଲ୍ଲାର ଯୁବକ ଯୁବତୀଙ୍କ ମଧ୍ୟରେ ରହିଥିବା ଅନ୍ତର୍ନିହିତ କଳାର ବିକାଶ କରିବା ପାଇଁ ପ୍ରତିବର୍ଷ ଜିଲ୍ଲାସ୍ତରରେ ଏପରିକି ରାଜ୍ୟସ୍ତରରେ ମଧ୍ୟ ଯୁବକ ଯୁବତୀଙ୍କର ଅନ୍ତର୍ନିହିତ କଳାର ବିକାଶ ପାଇଁ ଯୁବ ଉତ୍ସବ ଅନୁଷ୍ଠିତ ହେଉଛି। କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ପକ୍ଷରୁ ବ୍ରହ୍ମପୁର ଷ୍ଟାଡିୟମଠାରେ ଆଜି ଉଦ୍ଘାଟିତ ହୋଇଯାଇଛି 23ତମ ଜିଲ୍ଲାସ୍ତରୀୟ ଯୁବ ଉତ୍ସବ, ଯେଉଁଥିରେ କି ଗଞ୍ଜାମ ଜିଲ୍ଲାର 22ଟି ବ୍ଲକରୁ ପ୍ରାୟ 300ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ ଅଂଶଗ୍ରହଣ କରିଛନ୍ତି। ଦୁଇ ଦିନ ଧରି ହେବାକୁ ଥିବା ଏହି ଯୁବ ଉତ୍ସବରେ 8ଟି ବିଭାଗରେ ଯୁବକ ଯୁବତୀମାନେ ଅଂଶଗ୍ରହଣ କରିବେ। ଏହି ଯୁବ ଉତ୍ସବରେ ଅଂଶଗ୍ରହଣ କରିଥିବା କୃତି ପ୍ରତିଯୋଗୀମାନଙ୍କୁ ଏଠାରେ ପୁରସ୍କୃତ କରାଯିବ ଏବଂ ଏଠାରୁ ଚୟନ ହେବାକୁ ଥିବା ସମସ୍ତ ପ୍ରତିଯୋଗୀମାନଙ୍କୁ ଆଗାମୀ ଦିନରେ ହେବାକୁ ଥିବା ରାଜ୍ୟସ୍ତରୀୟ ଯୁବ ଉତ୍ସବରେ ଅଂଶଗ୍ରହଣ କରିବାର ସୁଯୋଗ ମିଳିବ। ଦୁଇ ଦିନ ହେବ, ଆଜି ଏବଂ ଆସନ୍ତାକାଲି। ଏଇଥିରୁ ବିଭିନ୍ନ ବ୍ଲକରୁ 22ଟା ବ୍ଲକରୁ ପ୍ରାୟ 350ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଆସିଛନ୍ତି। ଆମର ଆଇଟମ୍ ୱାଇଜ୍ ପ୍ରୋଗ୍ରାମ୍ ହେଉଛି, 8ଟା ବିଷୟରେ ତାଙ୍କର କମ୍ପିଟିସନ୍ ହେବ। ସେ କମ୍ପିଟିସନ୍ରେ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିବେ ସେମାନେ ରାଜ୍ୟସ୍ତରୀୟ ଯୁବ ଉତ୍ସବ ପ୍ରତିଯୋଗିତାରେ ଭାଗ ନେବେ। ଟ୍ୟାଲେଣ୍ଟ ଅଛି, ପ୍ରତିଭା ଅଛି, ତାକୁ ଗୋଟେ ପ୍ଲାଟଫର୍ମ ଦେବା ସୋ ଦ୍ୟାଟ୍ ସେମାନେ ଯାଇକରି ଆଗକୁ ପରଫର୍ମ କରିପାରିବେ। ଆଣ୍ଡ ମୁଁ ହୋପ୍ଫୁଲ୍ ଅଛି କି ରିସେଣ୍ଟ ଇୟର୍ ବଢ଼ିଆ ଏ ବଢ଼ିଆ ବି ଗଞ୍ଜାମ ଭଲ ପ୍ରଦର୍ଶନ କରିବ ଆଉ ଷ୍ଟେଟ୍ ଲେଭେଲ୍ରେ ବି କିଛି କିଛି ମେଡ଼ାଲ୍ସ ଆଣ୍ଡ ପୁରସ୍କାର ଆଣିବ। ମାନେ ତାଳିରୁ ଆମେ ଜାଣିଲୁ ଯେ ଆମର ବହୁତ ଭଲ ହେଇଛି ପରଫର୍ମାନ୍ସ, ବହୁତ ଖୁସି ଲାଗୁଛି। ଯଦି ଆମେ ଏଇଠାରୁ ଯାଇକି ଯଦି ଷ୍ଟେଟ୍ ଗଲୁ, ଷ୍ଟେଟ୍ ଟୁ ନ୍ୟାସନାଲ୍ ଗଲୁ, ତ ଆମର ଖୁସିର ସୀମା ରହିବନି। ଆସନ୍ତାକାଲି ଏହି ପ୍ରତିଯୋଗିତାର ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହେବ। ଓଡ଼ିଆ ଘରର ପର୍ବ ହେଉଛି ପ୍ରଥମାଷ୍ଟମୀ। ସାରା ରାଜ୍ୟରେ ଘରେ ଘରେ ପାଳନ ହୋଇଛି ପ୍ରଥମାଷ୍ଟମୀ। ସକାଳୁ ସକାଳୁ ମହିଳାମାନେ ଗାଧୋଇ ପାଧୋଇ ଆରମ୍ଭ କରିଥିଲେ ରୋଷେଇ ଘରେ ଏଣ୍ଡୁରି ପିଠା ତିଆରି କାମ। ହଳଦୀ ପତରରେ ବିରି ଆଉ ଚାଉଳ ବଟାରେ ପ୍ରଥମେ ପ୍ରଥମାଷ୍ଟମୀର ସେଇ ଯେଉଁ ଶୁଭ ପିଠା ସେମାନେ ତିଆରି କରିଥିଲେ ଏବଂ ପିଠା ସହିତ ଘାଣ୍ଟ ତରକାରୀ ମଧ୍ୟ ପ୍ରସ୍ତୁତ ହୋଇଥିଲା। ବନ୍ଧାକୋବି, ଫୁଲକୋବି, ମୂଳା, ମାଟିଆଳୁ, ଆଳୁ, ଝୁଡ଼ୁଙ୍ଗ ସବୁ ପ୍ରକାର ପରିବା ପଡ଼ି ବାସି ଯାଉଥିଲା ରୋଷେଇ ଘର ଏବଂ ମହକୁଥିଲା ପୁରା ଘର। ପିଲାମାନେ ମଧ୍ୟ ମାମୁଁଘରୁ ଆସିଥିବା ନୂଆ ଡ୍ରେସ୍ ପିନ୍ଧି ରଙ୍ଗୀନ ହୋଇ ବୁଲୁଥିଲେ। ପ୍ରଥମ ଅଷ୍ଟମୀ ସମସ୍ତଙ୍କର ମନ ଖୁସି ଥିଲା, ଘର ଭିତରେ ସେ ମହିଳା ହୁଅନ୍ତୁ, ଛୁଆ ହୁଅନ୍ତୁ ବା ବଡ଼ ପିଲା। ମାମୁଁଘର ଡ୍ରେସ୍ ପିନ୍ଧିବା, ତୁହାକୁ ତୁହା ପିଠା ଖାଇବା ଏବଂ ତା ସହିତ ଘାଣ୍ଟ ତରକାରୀ। ଯଦି ପରମ୍ପରା କଥା କହିବା, ନିଶ୍ଚିତ ଭାବରେ ଏ ପରମ୍ପରା ରହିଆସିଛି ଦୀର୍ଘଦିନ ହେବ ଏବଂ ରଜ ଭଳି ମଧ୍ୟ ପ୍ରଥମାଷ୍ଟମୀ ରହିଥିବ ପରମ୍ପରା ହୋଇ। ତେଣୁ ପାଳୁଥିବେ ସମସ୍ତେ, ଯେତେ ଆଧୁନିକତାର ସ୍ପର୍ଶ ଆସିଲେ ମଧ୍ୟ ପ୍ରଥମାଷ୍ଟମୀ ରହିଥିବ ବୋଲି ମହିଳାମାନେ ମତ ଦେଇଛନ୍ତି। ଝିଅର ମାମୁଁରୁ ନୂଆ ଡ୍ରେସ୍ ଆସେ ଆଉ ଆମେ ଯେଉଁ ହଳଦୀ ପତ୍ରରେ ପିଠା କରୁ, ଠାକୁରଙ୍କୁ ଭୋଗ ଲଗେଇ ଛୁଆଙ୍କୁ ପିଠା ଖୁଆଇ ବରୁଆ କରୁ ଆଉ। ଏଇଟା ତ ମେନ୍ ପରମ୍ପରା ଛୋଟ ପିଲାଙ୍କ ପାଇଁ, ଆମ ପାଇଁ ବି ନୂଆ ଦେ ଆଉ। ସକାଳୁ ସକାଳୁ ମାମୁଁ ଘରୁ ଡ୍ରେସ୍ ଫ୍ରେସ୍ ପିଠା ପିଠା ସବୁ ମାମା ବନେଇଛନ୍ତି, ଖାଇକି ପୂଜା ହେଇସାରିଲୁ ଆଉ। ହଁ ଭଲ ଲାଗୁଛି, ସବୁ ମାନେ ସମସ୍ତେ ନୂଆ ଡ୍ରେସ୍ ପିନ୍ଧିକି ଭଲ ଲାଗୁଛି ଆଉ। ଅନ୍ୟପକ୍ଷରେ ନୂଆ ଡ୍ରେସ୍ ପିନ୍ଧି ପ୍ରଥମାଷ୍ଟମୀ ପାଳନ କରିଥିବା ପିଲାମାନେ ମଧ୍ୟ ବେଶ୍ ଖୁସି ଏହି ପରମ୍ପରାକୁ ନେଇ। ସତରେ ଓଡ଼ିଆ ଘରେ ଆଜି ଆନନ୍ଦ ଉଲ୍ଲାସର ସହିତ ପାଳିତ ହୋଇଛି ସେହି ପାରମ୍ପରିକ ପର୍ବ ପ୍ରଥମାଷ୍ଟମୀ। ଖୁସିରେ ସମସ୍ତେ ଖାଇଛନ୍ତି ଏଣ୍ଡୁରି ପିଠା ଆଉ ଘାଣ୍ଟ ତରକାରୀ।